କଟକ ବାଳିଶମୌଜା ସ୍ଥିତ ଯଶୋଦା ଗାର୍ଡେନ୍ଠାରେ ରବିବାର କଟକ ଯାଦବ ମହାସମାର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ କଟକ ଜିଲ୍ଲାର ଚଉଦ ବ୍ଲକ୍ ଏବଂ ତିନୋଟି ପୌରପାଳିକାରୁ କର୍ମକର୍ତ୍ତା ଉପସ୍ଥିତ ରହି ଜିଲ୍ଲାସ୍ତରୀୟ ନୂଆ କର୍ମକର୍ତ୍ତା ଚୟନ କରିଥିଲେ ବିଶେଷକରି ପଛୁଆବର୍ଗମାନଙ୍କର ସଠିକ୍ ଭାବେ ଜନଗଣନା ଓ ଏହାକୁ ଲୋକଲୋଚନକୁ ଆଣିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା ଗତ କିଛି ଦିନ ତଳେ ବିହାର ସରକାରଙ୍କ ପକ୍ଷରୁ ଜନଗଣନା କରାଯାଇ ଏହାର ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରାଯାଇଥିଲା ଯେଉଁଥିରେ ଯାଦବମାନଙ୍କ ସଂଖ୍ୟା ସର୍ବାଧିକ ଥିଲା ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟରେ ଆଗାମୀ ବିଧାନସଭା ନିର୍ବାଚନରେ ଯାଦବମାନଙ୍କ ଭୂମିକା ଉପରେ ଗୁରୁତ୍ୱ ଦିଆଯାଇଥିଲା ଭାରତୀୟ ସେନାରେ ଅହିର୍ ରେଜିମେଣ୍ଟ ସ୍ଥାପନ ପାଇଁ ମଧ୍ୟ ଭାରତ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲା ଏହା ସହିତ କଟକ ଜିଲ୍ଲା ସଂଗଠନକୁ ଚଳଚଞ୍ଚଳ କରିବା ନିମନ୍ତେ ଏବଂ ସାଙ୍ଗଠନିକ ବ୍ୟବସ୍ଥାକୁ ତୃଣମୂଳ ସ୍ତରକୁ ପହଞ୍ଚାଇବା ପାଇଁ ନୂଆ ଜିଲ୍ଲା କମିଟି ଗଠନ କରାଯାଇଥିଲା କାର୍ଯ୍ୟକ୍ରମ ଆମର ବହୁ ପୂର୍ବରୁ ଅବାର ଥିଲା ଟିକେ ଅବଶ୍ୟ ଡେରି ହୋଇଯାଇଛି ଏବେ କାର୍ଯ୍ୟକ୍ରମ ଆଜି ସରିଲା ପରେ କଟକ ଜିଲ୍ଲା ଆଜି ଦାୟିତ୍ୱ ନେବ ତା'ର ସେ ଚଉଦଟା ବ୍ଲକ୍କୁ ପ୍ରସ୍ତୁତ କରିବ ସବୁ ବ୍ଲକ୍ରେ ସଭାପତି ସମ୍ପାଦକ ତିଆରି କରାହେବ ଦୁଇମାସ ପରେ ଆମେ ମହାସମାବେଶ ଗୋଟେ କଟକ ଜିଲ୍ଲାର କରିବୁ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ରହୁଛି କି କଟକ ଜିଲ୍ଲା ଯାଦବ ମହାସଭାର ଗୋଟେ ପରିବର୍ତ୍ତିତ କମିଟି ଗଠନ କରାଯାଉଛି ଯେଉଁଠି ନୂତନ ଜିଲ୍ଲା ସଭାପତି ଯୁବ ସଭାପତି ମହିଳା ସଭାନେତ୍ରୀ ଚୟନ କରାଯିବ ଆଗାମୀ ଦିନରେ ନିର୍ବାଚନ ପୂର୍ବରୁ କେମିତି ସଂଗଠନକୁ ଆହୁରି ଚଳଚଞ୍ଚଳ କରାଯିବ ତାହା ପାଇଁକି ଆଜି ବ୍ୟବସ୍ଥିତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି